नमस्कार आजिर खबर को स्वागत करछि मु पल्लवी खबर आरंभ करबा पूर्वरु नजर पकाइबा हेडलाइंस उपरे बात्या प्रभाव रे राज्य रे प्रबल वर्षा संभावना चारि जिल्ला रे पड़ी पारे अधिक प्रभाव विभिन्न स्थान रे एनडीआरएफ टीम मुतयन राजधानी रे ओमिक्रॉन आतंक विदेश फेरंता 12 रोगी एलएनजेपी रे भर्ती ब्रिटेन फ्रांस और नेदरलैंड रु यात्री आसीथिबा सूचना जमीबाड़ी विवाद को केन्द्र करी वृद्धा महिला को आक्रमण आक्रमण रे वृद्धा गुरुतर अभियोग थाना रे थिला पश्चिम केन्द्रीय बंगोपसागर रे सृष्टि होइथिबा गभीर अवपात बात्या रे परिणत होइछि आज पूर्वान्न रे या बात्या रे परिणत होइथिबा आईएमडी सूचना दैछन्ति एने प्रेसमिट्रे आईएमडी डीजी मृत्युंजय महांती कहिछन्ति पश्चिम केन्द्रीय बंगोपसागर रे सृष्टि होइथिबा लघुचाप अधिक घनीभूत होइ गभीर अवपात रे परिणत होइथिला यापर आज पूर्वान्न रे ता बात्या जवाद रे परिणत होइछि बात्या जवाद एबे विशाखापाटना रु 420 किमी दूर रे रहिछि 4 तारीख संध्या परे बात्यार दिग परिवर्तन हेबो आईएमडी डीजी को सूचना अनुसार 4 तारीख संध्या रु बात्या उत्तर उत्तर पश्चिम दिग को मुहाइबो 5 तारीख मध्यान रे या पुरी जिला रे उपकूल निकटवर्ती हेबो उपकूल निकट होई समान दिग रे पश्चिम मुख अग्रसर हेबो उपकूल छिनला परिहार क्रमे दुर्बल हेबो बोली कहिछन्ति आईएमडी डीजी यार प्रभाव में आज सन्धार ओडिशा उपकूल जिले में वर्षा आरंभ हो आसंता उपकूल ओडिशा जिला मानक प्रबल वर्षा हो आसंता अमावास्या थी सामुद्रिक जुआर अधिक आसवर संभावना रही है। यह समय बात्या जो पवन बेग बढ़ाक जुआर अधिक उपरक उठिपे तेणु समुद्र निकटवर्ती लोक सुरक्षित स्थान को जीवाई परामर्श दी जाए। भारतीय पाणीपाग विभाग आकलन अनुसार पुरी जिले में तलभाग छुईबारे बात्या 4 तारीख सन्धार 5 तारीख सका मध्य स्थलभाग छुईबे स्थलभाग अल्प छुईवा पर पुणी समुद्र को चली जाए बात्या जदि अधिक दिग बदलाए तेज हेत स्थलभाग न छुईपे यह स्थलभाग न छुई ओडिशा उपकूल चली जाए बात्या स्थलभाग निकटतर हेले घंटा प्रति सर्वाधिक 90-100 किलोमीटर बेगर पवन बहिपे बात्यार प्रभाव पूरी गंजाम जगत सिंहपुर और केन्द्रापड़े अधिक रही मध्यरात्र से सबू स्थान में वर्षा आरंभ हो आसंता अधिक वर्षा हो आज अपराह्नु स्थानांतरण कार्य आरंभ हो आसंता का मध्यान शेष हो गजपति गंजाम पुरी और जगत सिंहपुर जिला को दि जाएगी रेड वार्निंग ओडिशार समस्त बंदर पर जारी हो एक नंबर विपद संकेत बात्या आसुवा जो दुई दिन पीवा पा सहित रखा एसआरसी परामर्श देते सहित भयभीत हो अथार अधिक जिन न किण परामर्श देते तो इसका लोकेशन अभी हमारा गोपालपुर से 670 किलोमीटर दूर में है और पारादीप से 670 किलोमीटर साउथ साउथ ईस्ट का गोपालपुर और 760 किलोमीटर साउथ साउथ ईस्ट का पारादीप में है। लैटिट्यूड लॉन्गिट्यूड वाइज 13.4 86.4 और ये अगला 12 घंटा में साइक्लोनिक स्टॉर्म होने का चांसेस है और इसका मूवमेंट नॉर्थ वेस्ट साइड ही रहेगा और हमारा कल सुबह तक आंध्र प्रदेश उड़ीसा कोस्ट का पास आएगा उसके बाद फिर नॉर्थ अलमदा कोस्ट मूवमेंट होगा अलमदा कोस्ट मूवमेंट में उस समय हमारा विंड स्पीड 80-90 गस्ती 100 रहने का चांसेस है। और वार्निंग हमने ऑलरेडी जो इशू किया है इसी तरह से ही है। भुवनेश्वर सरेंद्र कुमार का रिपोर्ट डीटीवी ओडिया। राजधानी दिल्ली में कोविड 19 ओमिक्रॉन वेरिएंट ने बाजिला सतर्क घंटी संक्रमित होता सन्देह 12 जन रोगी को दिल्लीर लोकनायक जयप्रकाश नारायण डाक्तरखाना भर्ती कर सूचना अनुजाई गुरुवार दिन 8 ओमिक्रॉन संदिग्ध रोगी को एलएनजेपी हॉस्पिटल भर्ती कर आज 4 जन संदिग्ध को एडमिशन कर 2 जन कोविड 19 पॉजिटिव रही बेले अन्य 2 जन परीक्षा रिपोर्ट को अपेक्षा कर सूचना अनुजाई 4 जन संदिग्ध 2 जन ब्रिटेन जड़े फ्रांस एवं जड़े नेदरलैंड आस आज समस्त 4 जन रोगी नमूना जेनोम सिक्वेन्स पठा ब्यूरो रिपोर्ट डीटीवी ओडिया। जमीबाड़ी विवाद को केन्द्र करी वृद्धा महिला को पड़ोसी आक्रमण एभली घटना घटी कटक जिला जगतपुर थाना पागा फांडी सिंहमापुर ग्राम से गुरुतर वृद्धा महिला जनक उर्मिला नाथ पड़ोसी ध्रुवनाथ पुआ विचित्रा नाथ झील लक्ष्मीप्रिया नाथ सरस्वती नाथ कटुरी लुहा रड काच बोतल साहय आक्रमण करते
ଆକ୍ରମଣରେ ବୃଦ୍ଧା ଉର୍ମିଳାଙ୍କ ହାତରେ ଶକ୍ତ ଚୋଟ ସହ ଶରୀରର ବିଭିନ୍ନ ସ୍ଥାନରେ ଆଘାତ ଲାଗିଥିବାରୁ ତାଙ୍କୁ ଗାଁ ଲୋକେ ପ୍ରଥମେ ଉଦ୍ଧାର କରି ସାଲେପୁର ମେଡିକାଲକୁ ନେଇଥିଲେ। ପରେ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ କଟକ ସ୍ଥାନାନ୍ତର କରିଥିଲେ। ଏବେ ଗୁରୁତର ଅବସ୍ଥାରେ ବୃଦ୍ଧା ଉର୍ମିଳାନାଥ ଘରେ ଚିକିତ୍ସାଧୀନ ରହିଛନ୍ତି। ମାଙ୍କୁ ପଡ଼ୋଶୀଙ୍କ ଆକ୍ରମଣରୁ ଅଟକାଇବା ସମୟରେ ଦୁଇ ଝିଅ ମଧ୍ୟ ଆକ୍ରମଣର ଶିକାର ହୋଇ ଏନେଇ ବୃଦ୍ଧା ଉର୍ମିଳାନାଥ ବାଗା ଫାଣ୍ଡି ଓ ଜଗତପୁର ଥାନାରେ ଅଭିଯୋଗ କରିଥିଲେ। ମଧ୍ୟ ପୋଲିସ କେବଳ ଗୋଟିଏ କେସ୍ କରି ଚୁପ୍ ମାରି ବସିଛି। ଘଟଣାକୁ ସାତ ଦିନ ବିତିଗଲା ପରେ ବି ପୋଲିସର କାର୍ଯ୍ୟାନୁଷ୍ଠାନକୁ ନେଇ ପୀଡ଼ିତାଙ୍କ ପରିବାର ଏବେ ସୁରକ୍ଷା ଚିନ୍ତାରେ। ପାଗା ଫାଣ୍ଡି ଅଧିକାରୀଙ୍କ କାର୍ଯ୍ୟକୁ ନେଇ ପ୍ରଶ୍ନ ଉଠିଛି। ଏପଟେ ପଡ଼ୋଶୀ ମଧ୍ୟ ପାଲଟା ଅଭିଯୋଗ କରିଥିବାର ପାଗା ଫାଣ୍ଡି ଅଧିକାରୀ ସୂଚନା ଦେଇଛନ୍ତି। ଫାଣ୍ଡିରେ କହିଲେ ଏଫଆଇଆର୍ ରହିବନି, ତମେ ଯାଅ ଆଉ ଅଲଗା ଏଫଆଇଆର୍ ଆଣିବ। ଆମେ ନେଇକି ଜଗତପୁର ଦେଲୁ, ସେଠି ସେ ରଖିଲେ। ସେଠୁ ଆସିକିରି ଫାଣି ଜଗତପୁର ଆସିକିରି ଏଠି କହିବାରୁ କହିଲେ ତମେ ଯାଅ, ସିଏ ଆରେଷ୍ଟ ହେବେ, ଇଏ ହେବ, ସିଏ ହେଲେ କହିଦେଇକି ଆମକୁ ଦିନକୁ ଦିନ ଗଡ଼େଇ ଚାଲିଛନ୍ତି। ଆମ କଥା ସେମାନେ କେହି ବୁଝୁନାହାନ୍ତି। ଆମେ ଜଷ୍ଟ ସେପଟରେ ଥିଲୁ, ଏପଟେ ତିନି ଜଣଙ୍କୁ ମାଡ଼ ହେଉଛି। ଆମ ଘରେ ବି ଏକରେ କେହି ନାହାନ୍ତି, ପୁରୁଷ ପିଲା ବି କେହି ନାହାନ୍ତି, ଲେଡ଼ିଜ୍ ଖାଲି ଅଛନ୍ତି ଆମ ଘରେ। ପ୍ରଥମ ଥର ଜୋର ବାଡ଼େଇଥିଲେ, ସେଠି ଦୁଇଟା ମିସ୍ତ୍ରୀ କାମ କରୁଥିଲେ, ଦୁଇଟା ମିସ୍ତ୍ରୀ ଦୁଇଟା କାମ କରୁଥିଲେ। ତ ସେଠୁ ସାଙ୍ଗେ ସାଙ୍ଗେ ମିସ୍ତ୍ରୀ ଆସିକି ଧରାଧରି କରି ବେହୋସ ହେଇଯାଇଥିଲେ। ସେଠୁ ତାଙ୍କ ଘରେ ଛାଡ଼ିକି ସାଙ୍ଗେ ସାଙ୍ଗେ ଯାଇଛନ୍ତି, ଯାଇକି ଜଷ୍ଟ ପହଞ୍ଚିଛନ୍ତି ନା ନାହିଁ, ପୁଣି ଘରୁ ଟାଣିକି ଆଣିକି ମାଡ଼ ମାରିଛନ୍ତି। ସେ ଉପେନ୍ଦ୍ରନାଥ, ତାଙ୍କର ତିନି ପୁଅ, ଆଉ ଏଠି ତାଙ୍କ ଶ୍ୱଶୁର ଘର, ତାଙ୍କ ଶ୍ୱଶୁରଙ୍କର ଝିଅ ଦୁଇ ଜଣ, ଲକ୍ଷ୍ମୀପ୍ରିୟା ନାଥ ଆଉ ତାଙ୍କ ପୁଅ। ସବୁ କ'ଣ ଖାଲି ହଁ କରିବା କ'ଣ କରିବା, ଦାବି ଦାବିକା ଚାଲୁଛି। ଆଉ ଗୋଟେ ଏଫଆଇଆର୍ ନେଇକି ଆମେ ଦେଲୁ, ସେମାନେ ରଖିଲେ ନାହିଁ, କହିଲେ ଏଫଆଇଆର୍ ଚଳିବ ନାହିଁ, ଇଏ କଲେ ଧମକା ଧମିକି କଲେ। ପୁଣି ତାର ସରପଞ୍ଚ ପାଖରୁ ଏଫଆଇଆର୍ ନେଇଦେଲୁ, ତାଙ୍କ ଭିତରେ କ'ଣ କଥାବାର୍ତ୍ତା ହେଲେ ତା ଭଗବାନ ଜାଣନ୍ତି। ସେ ଏଫଆଇଆର୍ ରଖିଲେ, ସେ ଏଫଆଇଆର୍ ରଖିକି ତାପରେ କହିଲେ ସେମାନେ କୋର୍ଟ କ'ଣ ଜେଲ୍ ଯିବେ, ଥାନାରୁ ବନ୍ଧା ହେଇକି ଯିବେ ସବୁ, ଆଉ ତମର ଦୁଇ ଜଣ ଯିବେ। ଆମେ ନଅଟା ବେଳଠୁ ଯାଇକି ଫାଣ୍ଡି ବାଜାର ବସିଛୁ, ସେମାନେ ତାଙ୍କର କାହାର ଦେଖା ଦର୍ଶନ କିଛି ନାହିଁ। ସେମାନେ ବିନା ଦୋଷରେ ବୁଲୁଛନ୍ତି, ତାଙ୍କର ଇଏ କରି କହୁଛନ୍ତି ଆକର ଏକାଟ କେତେ, ଏମାନେ ମୂଲିଆ ଲୋକ, ମୂଲ ନାଗିଲେ ଖାଇବେ ଆକର। ସାଲେପୁରରୁ ପ୍ରଫୁଲ୍ଲ ମିଶ୍ରଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଗଞ୍ଜାମ ଜିଲ୍ଲା ଭଞ୍ଜନଗର ନିର୍ବାଚନ ମଣ୍ଡଳୀର ଜଗନ୍ନାଥ ପ୍ରସାଦ ବ୍ଲକ ଅନ୍ତର୍ଗତ ରାଉତି ପଞ୍ଚାୟତର ରୋହିତ ବେହେରା ଓ ସପନ କୁମାର ପ୍ରଧାନଙ୍କ ନେତୃତ୍ୱରେ ଶତାଧିକ କର୍ମୀ ଭାରତୀୟ ଜନତା ପାର୍ଟିରେ ସାମିଲ ହୋଇଛନ୍ତି। ଭାରତୀୟ ଜନତା ପାର୍ଟିର ଏହି ମିଶ୍ରଣ ପର୍ବର ଅନୁଷ୍ଠିତ ସଭାରେ ବିଜେପିର ବିଧାନସଭା ପ୍ରାର୍ଥୀ ତଥା ଆଇନଜୀବୀ ପ୍ରଦ୍ୟୁମ୍ନ ନାୟକ ଓ ଅନୁସୂଚିତ ଜାତି ଓ ଜନଜାତି ମୋର୍ଚ୍ଚା ସଭାପତି ଇଞ୍ଜିନିୟର କବିରାଜ ବେହେରାଙ୍କ ସମେତ ଦଳର ଅନେକ ପୁରୁଖା କର୍ମୀମାନେ ଉପସ୍ଥିତ ରହିଥିଲେ। ରାଉତି ପଞ୍ଚାୟତର ରାଉତି ଗ୍ରାମ, ମଳିଙ୍ଗି, ଭାବସର, ଚାରିକଣିଆ ଓ ଜଗନ୍ନାଥ ପାଟଣା ଗ୍ରାମର ଶତାଧିକ କର୍ମୀ ଅନ୍ୟ ଦଳ ଛାଡ଼ି ଭାରତୀୟ ଜନତା ପାର୍ଟିରେ ଯୋଗଦେଲା ପରେ ଯୋଗ ଦେଇଥିବା କର୍ମୀମାନେ ଖୁସି ଅନୁଭବ କରିବା ସହିତ ଭାରତୀୟ ଜନତା ପାର୍ଟିର କର୍ମୀମାନଙ୍କ ମଧ୍ୟରେ ଉତ୍ସାହ ଆସିବାର ନଜର ରହିଥିଲା। ସବୁ ପଞ୍ଚାୟତରେ ଆପଣମାନେ ଦେଖିବେ ଜନସମୁଦ୍ର ବିଜେପିର ବର୍ତ୍ତମାନ ସାମିଲ ହେବା ପାଇଁ ଜନସମୁଦ୍ର ମାତିଗଲେଣି, ଆଉ ବିଜେପି ଶାସନକୁ ଲୋକ ନାପସନ୍ଦ କରୁଛନ୍ତି। ତାଙ୍କର ଦୁର୍ନୀତି, ତାଙ୍କର ବ୍ୟଭିଚାରରେ ଲୋକ ଅତିଷ୍ଠ ହୋଇସାରିଲେଣି। ତେଣୁ ସବୁ ଜନସାଧାରଣ ଭୋଟର୍ସ ସମସ୍ତେ ବର୍ତ୍ତମାନ ବିଜେପିରେ ସାମିଲ ହୋଇଛନ୍ତି। ତାର ମୁଖ୍ୟ ପୁରୁଣା ହେଉଛନ୍ତି ରାଉତିର ରୋହିତ କୁମାର ବେହେରା ଏବଂ ସପନ ପ୍ରଧାନଙ୍କ ନେତୃତ୍ୱରେ ଆଜି ଭାରତୀୟ ଜନତା ପାର୍ଟି ସେମାନେ ଯୋଗ ଦେଇଥିବାରୁ ଆମେ ତାଙ୍କୁ ସ୍ୱାଗତ କରୁଛୁ ଏବଂ ଆଗାମୀ ଦିନରେ ଏହି ଦୁଇ ଜଣଙ୍କ ନେତୃତ୍ୱରେ ତାଙ୍କର ସହଯୋଗୀମାନଙ୍କୁ ନେଇ ନିର୍ବାଚନ ଲଢ଼ିବା ପାଇଁ ମଧ୍ୟ ଆମେ ପ୍ରତିଶ୍ରୁତିବଦ୍ଧ। ଗଞ୍ଜାମ ଭଞ୍ଜନଗରରୁ ସନ୍ତୋଷ କୁମାର ଗୌଡ଼ଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ପୁଣି ସାଇକୃପା କଲେଜରେ କରୋନା ପଜିଟିଭଙ୍କ ସଂଖ୍ୟା ବୃଦ୍ଧି, ଏବେ ପୁଣି 16 ଜଣ ଛାତ୍ରଛାତ୍ରୀ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସାଇକୃପା କଲେଜରେ ମୋଟ କରୋନା ପଜିଟିଭ୍ଙ୍କ ସଂଖ୍ୟା 53କୁ ବୃଦ୍ଧି ପାଇଛି। ସାଇକୃପା ଆବାସିକ କଲେଜରୁ 33 ଜଣ କୋଭିଡ୍ ପଜିଟିଭ୍ ଚିହ୍ନଟ ହୋଇଥିଲେ। ଘଟଣା ପରେ ଆକ୍ସନ ମୋଡ଼କୁ ଆସିଛି ଜିଲ୍ଲା ପ୍ରଶାସନ, କଲେଜ ସହ 3ଟି ହଷ୍ଟେଲକୁ ପ୍ରଶାସନ ସିଲ୍ କରିଛି। ଏହାସହ ସାଇକୃପା କଲେଜ କର୍ତ୍ତୃପକ୍ଷଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରାଯାଇଛି। ବୁଧବାର କଲେଜର 33 ଜଣ ଛାତ୍ରଛାତ୍ରୀ କରୋନାରେ ଆକ୍ରାନ୍ତ ହୋଇଥିଲେ, ଯାହାକୁ ନେଇ ସାରା ସହରାଞ୍ଚଳରେ ଭୟର ବାତାବରଣ ଖେଳି ଯାଇଥିଲା। ପ୍ରଶାସନ କଲେଜକୁ ସିଲ୍ କରିବା ସହ କର୍ତ୍ତୃପକ୍ଷଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରାଯାଇଛି। ପ୍ରଶାସନ ପୁରା ତୀକ୍ଷ୍ଣ ନଜର ରଖିଛି ଏବଂ ଟୋଟାଲ ମନିଟରିଂ ଚାଲୁଛି ଏବଂ ଆମେ କଣ୍ଟାକ୍ଟ ଟ୍ରେସିଂ କଲାପରେ ଯେଉଁମାନେ ବାହାରିବେ ମିଶିଛନ୍ତି ସେଇ ପଜିଟିଭ୍ ଲୋକଙ୍କ ସାଙ୍ଗରେ ଆମେ ସେମାନଙ୍କୁ ବି ଟେଷ୍ଟିଂ କରିବୁ। ଖାଲି ଏ ହଷ୍ଟେଲ କଲେଜ ନୁହଁ, ଆମେ ଢେଙ୍କାନାଳ ସହର ଯେତେ କଲେଜ ହଷ୍ଟେଲ ଅଛି
ସବୁ ଇନ୍ଷ୍ଟିଚ୍ୟୁଟ୍ ଆମେ ଆଉ ଥରେ ଆମେ ରେଗୁଲାରଲି ଆର୍ଟିଫି ଟେଷ୍ଟିଂ କରିବୁ। ଆମେ ଚେଷ୍ଟା କରୁଛୁ ଯେ ଲାଗିଛୁ କେମିତି ଆଉ ପଜିଟିଭିଟି ନ ବଢ଼ୁ ଏବଂ ଲୋକଙ୍କର ସୁରକ୍ଷାକୁ ଆଉ ବିଚାର କରିକିରି ଆମେ ନିଶ୍ଚିତ ଭାବରେ କାମ କରୁଛୁ। ପ୍ରଶାସନ ଜିଲ୍ଲା ପ୍ରଶାସନ ଏବଂ କଲର ସାର ଏହା ଉପରେ ତୀକ୍ଷ୍ଣ ନଜର ରଖିଛନ୍ତି। କାମାକ୍ଷାନଗରରୁ ଶକ୍ତି ବିଶ୍ୱଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ସମ୍ଭାବ୍ୟ ବାତ୍ୟା ଜବା ଧୀରେ ଧୀରେ ଅବପାତ୍ର ରୂପ ନେଇ ବାତ୍ୟାର ଚିତ୍ର ସ୍ପଷ୍ଟ ହେବାକୁ ଯାଉଥିବା ବେଳେ ଏନେଇ ଭୟଭୀତ ହୋଇପଡ଼ିଛନ୍ତି ଉପକୂଳ ଅଞ୍ଚଳ ତଥା ପାରାଦ୍ୱୀପର ସମୁଦ୍ରକୂଳିଆ ବସ୍ତି ବାସିନ୍ଦା। ପାରାଦ୍ୱୀପ ପୌର ପରିଷଦ ପକ୍ଷରୁ ସମ୍ଭାବ୍ୟ ବାତ୍ୟାକୁ ଦୃଷ୍ଟିରେ ରଖି ସମୁଦ୍ରକୁ ମାଛ ମାରିବାକୁ ଯାଇଥିବା ମତ୍ସ୍ୟଜୀବୀମାନଙ୍କୁ ସନ୍ଧ୍ୟା ସୁଦ୍ଧା କୂଳକୁ ଫେରିବା ନେଇ ଡାକବାଜି ଯନ୍ତ୍ର ସହାୟତାରେ ପ୍ରଚାର କରାଯାଇଛି। ବିଶେଷ କରି ପାରାଦ୍ୱୀପ ଅଞ୍ଚଳର ନୂଆବଜାର ଓ ଷଣ୍ଢକୁଦ ଅଞ୍ଚଳରେ ପ୍ରାୟତଃ ମତ୍ସ୍ୟଜୀବୀମାନେ ରହୁଥିବାରୁ ଏହି ଅଞ୍ଚଳରେ ପାରାଦ୍ୱୀପ ପୌର ପ୍ରଶାସନ ପକ୍ଷରୁ ସମୁଦ୍ରକୂଳିଆ ବସ୍ତି ଅଞ୍ଚଳରେ ଡାକବାଜି ଯନ୍ତ୍ର ଦ୍ୱାରା ପ୍ରଚାର ଚାଲିଛି। ତେବେ 1999 ମହାବାତ୍ୟାରେ ସବୁଠୁ ଅଧିକ କ୍ଷତିଗ୍ରସ୍ତ ହୋଇଥିଲା ଷଣ୍ଢକୁଦ ଅଞ୍ଚଳ। ମହାବାତ୍ୟା ପରେ ଅନେକ ଛୋଟ ବଡ଼ ବାତ୍ୟାକୁ ସାମ୍ନା କରିଥିଲେ ମଧ୍ୟ ବାତ୍ୟା ନାଁ ଶୁଣିଲେ ଭୟଭୀତ ହୋଇପଡ଼ୁଛନ୍ତି ଏହି ଷଣ୍ଢକୁଦ ବସ୍ତି ବାସିନ୍ଦା। ତେବେ ଏହି ସମ୍ଭାବ୍ୟ ବାତ୍ୟାର ସ୍ଥିତି ଆକଳନ କରାଯାଇନଥିଲେ ମଧ୍ୟ ଏନେଇ ଆଶଙ୍କାରେ ରହିଛନ୍ତି ସମୁଦ୍ରକୂଳିଆ ବସ୍ତି ବାସିନ୍ଦା। ପାରାଦ୍ୱୀପରୁ ସଞ୍ଜୟ ସେନାପତିଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। 8 ମାସ ଧରି ମୁଖ ଗହ୍ୱର କର୍କଟ ରୋଗରେ ପୀଡ଼ିତ ଜଣେ ଡ୍ରାଇଭରଙ୍କ ମୃତ୍ୟୁରେ ମର୍ମାହତ ହୋଇପଡ଼ିଛନ୍ତି। ପାରାଦ୍ୱୀପ ଉପକଣ୍ଠରେ ଅବସ୍ଥିତ ଭୂତ ମୁଣ୍ଡାଇ ଗ୍ରାମବାସୀ ଓ ନିଜର ସାଥୀ ଡ୍ରାଇଭର ମହାସଂଘର ସଦସ୍ୟମାନେ ଭାରତୀୟ ତୈଳ ନିଗମ ଅଧୀନରେ ପାରାଦ୍ୱୀପରେ ଥିବା ପାରାଦ୍ୱୀପ ହଳଦିଆ ପାଇପ୍ଲାଇନ୍ ପ୍ରକଳ୍ପରେ ଜଣେ ଡ୍ରାଇଭର ଭାବରେ କାର୍ଯ୍ୟ କରୁଥିବା ଭୂତ ମୁଣ୍ଡାଇ ଗ୍ରାମର ବଳରାମ ପ୍ରଧାନ କମ୍ପାନୀରେ ଜଣେ ଡ୍ରାଇଭର ଭାବରେ କାର୍ଯ୍ୟ କରୁଥିଲେ। ତେବେ 8 ମାସ ତଳେ ଖାଇବା ସମୟରେ ପାଟିରେ ବାରମ୍ବାର ଯନ୍ତ୍ରଣା ହେବାରୁ ସେ ମେଡିକାଲରେ ଚିକିତ୍ସା କରିବା ପରେ ମୁଖ ଗହ୍ୱର ରୋଗରେ ପୀଡ଼ିତ ଥିବା ଜଣାପଡ଼ିଥିଲା। ତେବେ ପ୍ରଥମେ ପଣ୍ଡା କ୍ୟାନ୍ସର ହସ୍ପିଟାଲରେ ଚିକିତ୍ସିତ ହୋଇଥିଲେ, ପରେ ସ୍ୱାସ୍ଥ୍ୟରେ ଅବନତି କାରଣରୁ ଉତ୍କଳ ହସ୍ପିଟାଲରେ ପତ୍ନୀ ଆଶାଲତା ପ୍ରଧାନ ଚିକିତ୍ସା ପାଇଁ ଭର୍ତ୍ତି କରିଥିଲେ ମଧ୍ୟ ସ୍ୱାସ୍ଥ୍ୟରେ କୌଣସି ଉନ୍ନତି ନ ଆସିବାରୁ ମେଡିକାଲ ତରଫରୁ ଫେରାଇ ଦେବା ପରେ ଘରେ ଯନ୍ତ୍ରଣାରେ ଛଟପଟ ହୋଇ ଆଜି ବଳରାମ ପ୍ରଧାନଙ୍କ ମୃତ୍ୟୁ ଘଟିବା ପରେ ଭୂତମୁଣ୍ଡାଇ ଗ୍ରାମବାସୀ ଓ ଡ୍ରାଇଭର ମହାସଂଘର ସଦସ୍ୟମାନେ ଭୂତମୁଣ୍ଡାଇ ଗ୍ରାମରେ ଥିବା ବଳରାମଙ୍କ ବାସଭବନରେ ପହଞ୍ଚିବା ସହିତ ବଳରାମ କାର୍ଯ୍ୟ କରୁଥିବା କମ୍ପାନୀରେ ମୃତ ବଳରାମଙ୍କ ପତ୍ନୀ ଜଣେ ଶିକ୍ଷିତା ମହିଳା ହୋଇଥିବା ଏବଂ 2 ଛୋଟ ପିଲାଙ୍କ ଭରଣ ପୋଷଣ ପାଇଁ ବଳରାମ କାମ କରୁଥିବା IOCL ପାଇପ୍ଲାଇନ୍ ପ୍ରକଳ୍ପ ତରଫରୁ ମୃତ ବଳରାମଙ୍କ ପତ୍ନୀଙ୍କ ନିଯୁକ୍ତି ଦାବି କରିଛନ୍ତି। ଆମେ ମହାସଂଘ ସମୟ ଓହ୍ଲେଇକି ସେଠି ଲମ୍ବା ଧାରଣା ଆମେ ଦେବୁ, କାରଣ ଆମର ପରିବାରର ଥଇଥାନ ଦରକାର। ଛୋଟ ପିଲା 2 ବର୍ତ୍ତମାନ ଅନାଥ ହୋଇଗଲେ, ଆମର କୌଣସି ଏଠି ଆଉ ନାହିଁ, ତାଙ୍କର ମିସେସ୍ ବି ବର୍ତ୍ତମାନ ଶିକ୍ଷିତ ଅଛନ୍ତି, ତାଙ୍କୁ ଗୋଟେ ପୋଷ୍ଟିଂ ଦିଆଯାଉ ବା ତାଙ୍କୁ ଆର୍ଥିକ ସହାୟତା କରାଯାଉ, ଏ ଦାବିରେ ଆମେ ଏଠି ଧାରଣାରେ ବସିବୁ। ସବୁ ଭାଇମାନେ ଗ୍ରାମବାସୀ ସମସ୍ତେ ଆମେ ଯାଇକରି ସେଠି ଉପସ୍ଥିତ ହୋଇ କମ୍ପାନୀ ପାଖରେ ଆମର ହକ୍ ଆମେ ଦାବି କରୁଛୁ। କାରଣ ଯେହେତୁ ଛୋଟ ଛୋଟ ପିଲା 2 ସେ 2 ହେଉଛି 3 ପରିବାର, ସେ ପରିବାର ଚଳିବା ପାଇଁ ଅକ୍ଷମ, ସେଥିପାଇଁ କମ୍ପାନୀ ତରଫରୁ ତାଙ୍କ ମିସେସ୍କୁ କୌଣସି ପ୍ରକାର ପିଅନଟିଏ ହୁଅନ୍ତୁ ବା ଛୋଟ କର୍ମଚାରୀଟିଏ ହୁଅନ୍ତୁ, କିନ୍ତୁ ନିଯୁକ୍ତି ଦେବା ନିହାତି ଦରକାର। ନିହାତି ନଦେଲେ ଆମ ଗ୍ରାମବାସୀ ତରଫରୁ ଆନ୍ଦୋଳନ ହେବ। ଯଦି କମ୍ପାନୀ କର୍ତ୍ତୃପକ୍ଷ ଏଥିରେ ଅବହେଳା କରନ୍ତି ତେବେ ଆଗାମୀ ଦିନରେ କମ୍ପାନୀ ଫାଟକ ସମ୍ମୁଖରେ ଗ୍ରାମବାସୀ ଓ ଡ୍ରାଇଭର ମହାସଂଘ ତରଫରୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣାରେ ବସିବାକୁ ଚେତାବନୀ ଦେଇଛନ୍ତି। ପାରାଦ୍ୱୀପରୁ ସଞ୍ଜୟ ସେନାପତିଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। କଟକ ସଦର ବ୍ଲକର ସହକାରୀ ଯନ୍ତ୍ରୀଙ୍କ ଅଘୋଷିତ ନିର୍ଦ୍ଦେଶ ଯୋଗୁଁ ବୋଧପୁର ସରପଞ୍ଚଙ୍କ ସାମ୍ବିଧାନିକ ଅଧିକାର କ୍ଷୁର୍ଣ୍ଣ ହେବା ସହ ପଞ୍ଚାୟତର ବିକାଶମୂଳକ କାର୍ଯ୍ୟ ଏକ ପ୍ରକାର ଠପ୍ ହୋଇଯାଇଛି। ସହକାରୀ ଯନ୍ତ୍ରୀଙ୍କ ଦବଙ୍ଗିରି ବିରୁଦ୍ଧରେ ବୋଧପୁର ସରପଞ୍ଚ ସନ୍ଧ୍ୟାରାଣୀ ବେହେରାଙ୍କ ନେତୃତ୍ୱରେ ବୋଧପୁର ପଞ୍ଚାୟତର ସମସ୍ତ ନିର୍ବାଚିତ ପଞ୍ଚାୟତ ପ୍ରତିନିଧିମାନେ କଟକ ସଦର ବ୍ଲକରେ ସମିତି ବୈଠକ ଚାଲୁଥିବା ବେଳେ ବ୍ଲକ ସମ୍ମୁଖରେ ଧାରଣା ଦେଇଛନ୍ତି। ପଞ୍ଚାୟତର ଜନପ୍ରତିନିଧିମାନଙ୍କ କହିବା ଅନୁଯାୟୀ ପଞ୍ଚାୟତର ଅନୁମୋଦିତ ବିଭିନ୍ନ ପ୍ରକଳ୍ପର କାମକୁ କରାଇ ନଦେବା, ବିଭିନ୍ନ ପ୍ରକଳ୍ପ କାର୍ଯ୍ୟକୁ ଅଧାରୁ ବନ୍ଦ କରିଦେବା, ପଞ୍ଚାୟତ ଦାୟିତ୍ୱରେ ଥିବା କନିଷ୍ଠ ଯନ୍ତ୍ରୀଙ୍କୁ ଉଦ୍ଦେଶ୍ୟମୂଳକ ଭାବେ ବଦଳି କରିବା, ଶେଷ ହୋଇଥିବା କାର୍ଯ୍ୟର ମାପ ବିଲ୍ ନ କରିବା, ପଞ୍ଚାୟତ ସମିତି ଅଂଶଧନ ପାଇଁ ସମିତି ସଭ୍ୟଙ୍କ ପ୍ରସ୍ତାବିତ ପ୍ରକଳ୍ପକୁ ମନୋମୁଖୀ ଭାବେ ବଦଳାଯିବା ଭଳି କାର୍ଯ୍ୟ ବ୍ଲକର ସହକାରୀ ଯନ୍ତ୍ରୀ କରିଛନ୍ତି। ପୂର୍ବରୁ ଏ ସମ୍ପର୍କରେ ବ୍ଲକ ଜିଲ୍ଲା ପ୍ରଶାସନ, 5 ସଚିବ ପ୍ରମୁଖଙ୍କ ଅଭିଯୋଗ ସତ୍ତ୍ୱେ ସୁଫଳ ନ ମିଳିବାରୁ ବୋଧପୁର ପଞ୍ଚାୟତର ଜନପ୍ରତିନିଧିମାନେ ସମିତି ବୈଠକକୁ ବର୍ଜନ କରି ଆନ୍ଦୋଳନ ପନ୍ଥା ଗ୍ରହଣ କରିଛନ୍ତି। କ'ଣ ଖାଲି ଅଛି? ପଞ୍ଚାୟତର ସମସ୍ୟା ସମାଧାନ କରିବ, ଲୋକଙ୍କର କଳି ଝଗଡ଼ା ସମାଧାନ କରିବ, ଆଉ ସରପଞ୍ଚ କ'ଣ ପଞ୍ଚାୟତର ଅଲଗା କାମରେ କିଛି ମୁଣ୍ଡ ହସ୍ତକ୍ଷେପ କରିପାରିବନି? କିଛି କହିନାହାନ୍ତି, ଖାଲି କହିଲେ ଭାଇସ୍ ଚେୟାରମ୍ୟାନ୍ଙ୍କୁ ସେ କଥା ପଚାର, ସେ କହିବେ। ମୁଁ ତଥାପି ମୋର ଆଉ ଥରେ ସରପଞ୍ଚର ଆସି ପଚାରିଲୁ, ଯଦି ଆପଣ କାମ ବନ୍ଦ କରୁଛନ୍ତି ତାହେଲେ କାହା ମାଧ୍ୟମରେ ଏଇଟା ବନ୍ଦ କରୁଛନ୍ତି?
ନା ଆପଣ ସବୁ ବିଧାୟକଙ୍କୁ ଦେଖା କରନ୍ତୁ। ପ୍ରାୟ ବିଧାୟକଙ୍କୁ ମୋର ଯେତିକ ପ୍ରାୟ 17 ଜଣ ୱାର୍ଡ଼ ମେମ୍ବର ସରପଞ୍ଚ ସହକାରୀ ଯାଇ ଦେଖା କଲେ, ସେମାନେ ବି ପ୍ରତିଶ୍ରୁତି ଦେଲେ ଯେ କାମ ହେବ, ଆଗେ ଏପଟରୁ ବନ୍ଦ ହେବନି। ପୁଣି ମାସେ କି ଦୁଇ ମାସ ଯାଇନେ ପୁଣି କାମ ବନ୍ଦ ହେଲା। ମୁଁ ଭାବୁଛି ଆମର ଯେଉଁ ରହିଲେ ପଞ୍ଚାୟତରେ କାନକୁହା ମାନେ ବିଧାୟକଙ୍କର, ତାଙ୍କର କହିବା କଥା ଯଦି ଆମେ କିଛି କାମ କରିଦେଉ ଉନ୍ନତିମୂଳକ କାର୍ଯ୍ୟ, ତାହେଲେ ତାଙ୍କର କିଛି ଭାଲ୍ୟୁ ରହିବ ନାହିଁ କି ସେମାନେ ଆଉ ଭବିଷ୍ୟତରେ କୌଣସି ଭୋଟ୍ ପାଇବେ ନାହିଁ। ସାଲେପୁରରୁ ପ୍ରଫୁଲ୍ଲ ମିଶ୍ରଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ସରକାର ଖୋର୍ଦ୍ଧା ଜିଲ୍ଲା କୁହୁଡ଼ି ଅଞ୍ଚଳରେ ମଦ ଦୋକାନ ଖୋଲିବା ପାଇଁ ବିଜ୍ଞପ୍ତି ପ୍ରକାଶ କରିଛନ୍ତି। ପ୍ରସ୍ତାବିତ ମଦ ଦୋକାନକୁ ବିରୋଧ କରିଛନ୍ତି ସ୍ଥାନୀୟ କୁହୁଡ଼ି ଅଞ୍ଚଳବାସୀ। ବିଗତ ଦିନରେ କୁହୁଡ଼ି, ରତନପୁର, ସ୍ୱର୍ଣ୍ଣ ଅଞ୍ଚଳରେ ମଦପିପା ଯୋଗୁଁ ଅନେକ ସମସ୍ୟା ସୃଷ୍ଟି ହୋଇଛି। ମଦ ଯୋଗୁଁ ଚୋରି, ଡକାୟତି, ରାହାଜାନି ଭଳି ଘଟଣା ପ୍ରତିଦିନ ଘଟୁଛି। ଏହାକୁ ବିରୋଧ କରି ଶାନ୍ତ, ସରଳ, ସୁନ୍ଦର ପରିବେଶ ନଷ୍ଟ ହେବା ସହିତ ଧନ ଜୀବନ ନଷ୍ଟ ହେବାର ଆଶଙ୍କା ରହିଛି। ଏନେଇ କୁହୁଡ଼ି ଗ୍ରାମ ପଞ୍ଚାୟତର ଶତାଧିକ ମହିଳା ଓ ପୁରୁଷ ହାତରେ ଫ୍ଲାଗକାର୍ଡ ଧରି ମଦ ବିରୋଧୀ ସ୍ଲୋଗାନ ଦେଇ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ କୁହୁଡ଼ି ରାଜସ୍ୱ ନିରୀକ୍ଷକଙ୍କ ଜରିଆରେ ଏକ ଦାବିପତ୍ର ପ୍ରଦାନ କରିଥିଲେ। ଆଗାମୀ ଦିନରେ ମଦ ଦୋକାନ ବନ୍ଦ କରାନଗଲେ ରାସ୍ତା ରୋକ, ଟ୍ରେନ୍ ରୋକ ଭଳି ଆନ୍ଦୋଳନ ମୁଣ୍ଡ ଟେକିବାର ସମ୍ଭାବନା ରହିଛି। ଗାଁର ସମସ୍ତ ଗ୍ରାମବାସୀ ଏକାଠି ହୋଇଥିଲେ, ଆମେ ନିଷ୍ପତ୍ତି ନେଇଛୁ ଯେପର୍ଯ୍ୟନ୍ତ ସରକାରଙ୍କର ପୁନର୍ବିଚାର ନ ହୋଇଛି ମଦ ଦୋକାନ ଏଠି ନ ଖୋଲିବା ପାଇଁ, ସେ ପର୍ଯ୍ୟନ୍ତ ଆମର ଏ ଦାବି ଆନ୍ଦୋଳନ ଜାରି ରହିବ ଏବଂ ଏଇଟାକୁ ଆମେ ଯେପର୍ଯ୍ୟନ୍ତ ସରକାର ବନ୍ଦ ନ କରିଛନ୍ତି ସେ ପର୍ଯ୍ୟନ୍ତ ଆମର ଏଇଟା ଚାଲୁ ରହିବ, ଇଏ ଆମର ନିଷ୍ପତ୍ତି। ମଦ ଦୋକାନ ଯଦି ଖୋଲିବା ପାଇଁ ସେମାନଙ୍କର ନିଷ୍ପତ୍ତି ହେଇଛି, ଆମର ନିଷ୍ପତ୍ତି ହେଉଛୁ ଆମେ ମଦ ଦୋକାନ ବନ୍ଦ କରିବୁ। ଆଗାମୀ ଦିନରେ ତା ଉପରେ ଆମେ କଡ଼ାକଡ଼ି ଭାବରେ ଆନ୍ଦୋଳନ କରିବୁନୁ। ଯେଉଁ ପର୍ଯ୍ୟନ୍ତ ଏଠାରେ ମଦ ଦୋକାନ ଖୋଲାଯାଇ ନାହିଁ ସେଇ ପର୍ଯ୍ୟନ୍ତ ଆମର ମା ମାନେ ଘର ଛାଡ଼ି ଆସି ବାହାରେ ଆନ୍ଦୋଳନ କରିବେ, ଆଉ ଏଠାରେ ମଦ ଦୋକାନ ଖୋଲିବାକୁ ଦେବେ ନାହିଁ। ସଂସ୍ଥାନ ସବୁ ଅଛି, ଏଠି କର୍ମଚାରୀମାନେ ବାସ କରନ୍ତି, ସେଇମାନଙ୍କ ଉପରେ ଯେଉଁ କୁପ୍ରଭାବ ପଡ଼ିବ ସେ କୁପ୍ରଭାବକୁ ବନ୍ଦ କରିବା ପାଇଁ ଉଦ୍ୟମ ଆମେ ଜାରି ରଖିବୁ। ତେଣୁ ଆଗାମୀ ଦିନରେ ସରକାରଙ୍କର ଯେଉଁ ପ୍ରସ୍ତାବିତ ନୂତନ ମଦ ଦୋକାନ ଖୋଲିବା ପାଇଁ ଯେଉଁ ନିଷ୍ପତ୍ତି ନିଆଯାଇଛି, ସେ ନିଷ୍ପତ୍ତିର ପୁନର୍ବିଚାର ଏବଂ ସମ୍ପୂର୍ଣ୍ଣ ପ୍ରତ୍ୟାହାର କରିବା ପର୍ଯ୍ୟନ୍ତ ଆମର ଏ ଆନ୍ଦୋଳନ ଚାଲି ରହିବ, ଆମେ ନିଷ୍ପତ୍ତି ନେଇଛୁ ଗ୍ରାମବାସୀଙ୍କ ତରଫରୁ। ଆମର ସାମାଜିକ ଶୃଙ୍ଖଳା ନଷ୍ଟ ହେଉଛି, ଚୋରି ମାନେ ଚୋରି ଚୋର ଚୋରି ବଢ଼ୁଛି, ତା'ପରେ ଅନ୍ୟାନ୍ୟ ସବୁ ନାରୀ ନିର୍ଯାତନା ମଧ୍ୟ ବଢ଼ୁଛି। ଏସବୁ ବନ୍ଦ ନକଲେ ଆମେ ଆଗାମୀ ଦିନରେ ଶତାଧିକ ମହିଳା ଷ୍ଟେସନ ଏବଂ NS5 ବି ରାସ୍ତାରେ ବସିବୁ। ଖୋର୍ଦ୍ଧା ଟାଙ୍ଗୀରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଗତ କିଛିଦିନ ହେବ ବଲାଙ୍ଗୀର ସହରରେ ଅନେକ ସ୍ଥାନରେ ସରକାରୀ ଜମିରୁ ଜବରଦଖଲ ଉଚ୍ଛେଦ ପ୍ରକ୍ରିୟା ଲାଗି ରହିଛି। ତେବେ ଏନେଇ ଏକାଥରକେ ସହରରେ ଅନେକ ରାଜନୀତି ମଧ୍ୟ ସରଗରମ ରହିଥିବା ଦେଖାଦେଉଛି। ଅନ୍ୟପଟେ ଆଜି ସହରର କିଛି ଅଞ୍ଚଳ, ବିଶେଷକରି ଇନ୍ଦିରାନଗର ପଡ଼ାରେ ବସବାସ କରୁଥିବା ଅଧିବାସୀ ତଥା 24 ଘଣ୍ଟା ପରେ ହେବାକୁ ଥିବା ବିସ୍ଥାପିତ ଆସି ପୌରପାଳିକା କାର୍ଯ୍ୟାଳୟରେ ଦଶେଇ ବସିଥିଲେ ଏବଂ ତାଙ୍କ ଅଭିଯୋଗ କ୍ରମେ ସରକାର ପ୍ରଥମେ ଥଇଥାନ କରନ୍ତୁ ଓ ପରେ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ କରନ୍ତୁ ଏବଂ ସେମାନେ ଆହୁରି ମଧ୍ୟ କହିଛନ୍ତି ଆମକୁ ଘର ଦରକାର, ପାର୍କ ନୁହଁ। ଏହାରି ମଧ୍ୟରେ ବର୍ତ୍ତମାନ ସମୟରେ ବଲାଙ୍ଗୀର ଜିଲ୍ଲାରେ ଶୀତର ଲହରୀ ମଧ୍ୟ ଖେଳାଯାଇଥିବାରୁ ଏହି ଜବରଦଖଲ ପ୍ରକ୍ରିୟାକୁ ସାଧାରଣରେ ବିରୋଧ କରାଯାଉଛି। ନା, ମୁଁ ତାଙ୍କର ଆପତ୍ତି ଅଭିଯୋଗ ଯାହା ଅଛି ଲିଖିତ ଭାବରେ ଦେଲେ ମୁଁ ଜିଲ୍ଲାପାଳଙ୍କୁ ଜଣାଇବି। ପ୍ରଶାସକ, ଆମ ମ୍ୟୁନିସିପାଲିଟି ପ୍ରଶାସକ ବି ଅଛନ୍ତି ଜିଲ୍ଲାପାଳ, ମଧ୍ୟ ତାଙ୍କର ନିର୍ଦ୍ଦେଶ ଆଉ ଯାହା ଉପରଠୁ ଯାହା ନିର୍ଦ୍ଦେଶ ହେବ ସେଇଟାକୁ ଆମେ କାର୍ଯ୍ୟକାରୀ କରିବୁ। ନା, ସେଇଟା ସବୁ ଜିଲ୍ଲାପାଳଙ୍କ ପାଖରେ ଯାଇ ଗଲେ ଡିସ୍କସନ୍ କରିବା, ମୁଁ ଏ ବିଷୟ ନେଇକି ବିଶେଷ ଆଉ କିଛି କହିବା ପାଇଁ ଚାହୁଁଛି। ଯେନ୍ଟାକି ଭାଙ୍ଗବାର ଯୋଗ୍ୟ କିଏ ନାଇଁ ସେ ଅଯୋଗ୍ୟ, ଆଉ ଯେନ୍ ପ୍ରତିକ୍ରିୟା ଉଠେଇଛନ୍ ଯେ ସେମାନେ 60,000 ଟଙ୍କାରୁ ବାର୍ଷିକ ଆୟ ତାଙ୍କର ଅଧିକ ଅଛି ବୋଲିକିରି, ସେଟା ଭୁଲ୍ ହେ। ତାଙ୍କର ଇନକମ୍ 60,000 ଟଙ୍କାରୁ ବହୁତ କମ୍ ଅଛି, ସେଥିଲାଗି ସେମାନେ କାର୍ଡ଼ ପାଇଛନ୍, ତ ସେମାନେ ଉଚ୍ଛେଦ ହେବାର କିଛି ଦରକାର ନାହିଁ, ସେ ଜାଗାରେ ସେମାନେ ରହିବେ। ତାପରେ ସରକାରଙ୍କର ଆଉ ଯେନ୍ ନିୟମ ଅଛି ଜଳଚରରେ ଭାଙ୍ଗୁଛନ୍, ଯେନ୍ଟା ଜଳଚରରେ ତାଙ୍କର ଜୀବନ ପ୍ରତି ପ୍ରୋବ୍ଲେମ୍ ଅଛି, ଜୀବନ ପ୍ରତି ତାଙ୍କର ମାନେ ରକ୍ଷା କରବା ଲାଗି ତାଙ୍କର ଜଳଚର ଉଠଉଛନ୍, କିନ୍ତୁ ଇନ୍ଦିରାନଗର ହେନ୍ତା ଜଳଚର କିଛି ବ୍ୟବସ୍ଥା ନାଇଁନ, ଜଳଚର ହିଁ ନାଇଁନ, ଭଲ ଜାଗାରେ ସବୁ ଅଛନ୍, ତାଙ୍କର ଜୀବନ ପ୍ରତି କିଛି ବିପଦ ହିଁ ନାଇଁନ, ତ କାହିଁରେ ତାଙ୍କୁ ଉଠାମା ଆମେ। ବଲାଙ୍ଗୀରୁ ମୁନାଗୁଡ଼ଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ।
କଟକ ନେତାଜୀଙ୍କ ଜନ୍ମସ୍ଥାନ ସଂଗ୍ରହାଳୟରେ ଅଚାନକ ଘଟିଗଲା ଏକ ବଡ଼ ଧରଣର ବିସ୍ଫୋରଣ। ଏଥିରେ ଲିକ୍ ହୋଇଯାଇଥିଲା ରେଡିଏସନ, ଭିତରେ ଫସି ରହିଯାଇଥିଲେ ଅନେକ ଲୋକ। ତେବେ ଲୋକଙ୍କୁ ଉଦ୍ଧାର କରିବା ପାଇଁ ପହଞ୍ଚିଲା ଏନ୍ଡିଆର୍ଏଫ୍ ଟିମ୍। ରେସ୍କ୍ୟୁରେ ନିୟୋଜିତ ଯବାନ ଫସି ରହିଥିବା ଲୋକଙ୍କୁ ଉଦ୍ଧାର କରିବା ସହ ଦୁଇଜଣ ଗୁରୁତରଙ୍କୁ ମେଡିକାଲରେ ଭର୍ତ୍ତି କରିଥିଲେ। ସେମାନଙ୍କୁ ଉଦ୍ଧାର କରିବା ପାଇଁ ଘଟଣାସ୍ଥଳରେ ପହଞ୍ଚିଯାଇଛନ୍ତି ସ୍ଥାନୀୟ ପୁଲିସ, ଦମକଳ ବାହିନୀ ଓ ଏନ୍ଡିଆର୍ଏଫ୍ର ଯବାନ। ତେବେ ଲୋକଙ୍କୁ କିପରି ଉଦ୍ଧାର କରାଯିବ ଓ କିପରି ବିସ୍ଫୋରଣର ରେଡିଏସନ୍ର ସ୍ରୋତକୁ ତୁରନ୍ତ ଚିହ୍ନଟ କରାଯାଇପାରିବ ସେ ନେଇ ଏନ୍ଡିଆର୍ଏଫ୍ ପକ୍ଷରୁ କରାଯାଇଥିଲା ରେସ୍କ୍ୟୁ ଅପରେସନ୍। ଏନ୍ଡିଆର୍ଏଫ୍ ଯବାନଙ୍କ ସହ ସ୍ଥାନୀୟ ପୁଲିସ ଓ ଦମକଳ ବାହିନୀ ମଧ୍ୟ ନିୟୋଜିତ ହୋଇଥିଲେ ଉଦ୍ଧାର କାର୍ଯ୍ୟରେ। ଯବାନଙ୍କ ଅତ୍ୟାଧୁନିକ ଯନ୍ତ୍ରପାତି, ମେଟାଲ ଡିଟେକ୍ଟର, ଅକ୍ସିଜେନ୍ ସିଲିଣ୍ଡର ଦ୍ୱାରା ଉଦ୍ଧାର କାର୍ଯ୍ୟ କରାଯାଇଥିଲା। ଗୋଟିଏ ବୋମା ବିସ୍ଫୋରଣ ହୋଇଥିବା ବେଳେ କିଛି ଅଫୁଟା ବୋମା ମଧ୍ୟ ନିଷ୍କ୍ରିୟ କରିଥିଲେ ଯବାନ। ତେବେ ଏହା କୌଣସି ସତ ଘଟଣା ନୁହେଁ, ଏହା ଥିଲା ସଚେତନତା ପାଇଁ ଏକ ମକ୍ଡ୍ରିଲ୍। କଟକ ଦର୍ଘା ବଜାର ଥାନା ଅନ୍ତର୍ଗତ ନେତାଜୀ ଜନ୍ମ ସଂଗ୍ରହାଳୟରେ ଅଚାନକ ଘଟିଗଲା ଏକ ବଡ଼ ଧରଣର ବିସ୍ଫୋରଣ। ତେବେ ଲୋକଙ୍କୁ କିପରି ଉଦ୍ଧାର କରାଯାଇପାରିବ ଓ କିପରି ରେଡିଏସନ୍ର ସ୍ରୋତକୁ ତୁରନ୍ତ ଚିହ୍ନଟ କରାଯାଇପାରିବ ସେ ନେଇ ଏନ୍ଡିଆର୍ଏଫ୍ ପକ୍ଷରୁ କରାଯାଇଥିଲା ମକ୍ଡ୍ରିଲ୍। କେନ୍ଦ୍ର ସରକାରଙ୍କ ଘୋଷଣା ଅନୁଯାୟୀ ସମଗ୍ର ଦେଶରେ ପାଳନ କରାଯାଉଥିବା ଆଜାଦୀ କା ଅମୃତ ମହୋତ୍ସବରେ ବିଭିନ୍ନ ଐତିହ୍ୟ କୀର୍ତ୍ତିରେ ଏଭଳି କାର୍ଯ୍ୟକ୍ରମ କରି ଲୋକଙ୍କ ଭିତରେ ସଚେତନତାର ବାର୍ତ୍ତା ପହଞ୍ଚାଉଛି ଏନ୍ଡିଆର୍ଏଫ୍। ଏହି କେମିକାଲର ପ୍ରଭାବରେ ଆସିଲେ ଅନେକ ଲୋକଙ୍କ ମୃତ୍ୟୁ ହୋଇଥାଏ। ତେବେ ଏନ୍ଡିଆର୍ଏଫ୍ ପକ୍ଷରୁ କରାଯାଇଥିବା ଏହି ମକ୍ଡ୍ରିଲ୍ ଯୋଗୁଁ ଅନେକ କିଛି ଶିଖିବାକୁ ମିଳିଛି ବୋଲି କହିଛନ୍ତି ଏସ୍ପି ଅଜୟ ଦାସ। ଡ୍ରିଲ୍ କା ଯୋଉ ଉଦ୍ଦେଶ୍ୟ ଥା ମୈନେ ବତାୟା କି ରେଡିଓଲୋଜିକାଲ ସେନିଓରେ ରଖା ଗିଆ ଥା ଜିସମେ କେମିକାଲ ବି ହୋ ସକତା ହେ ଡିପେଣ୍ଡ କରତା ହେ କି ଓ ସୋର୍ସ କେ ଉପର ଯୋ ଭି ଅବଜେକ୍ଟ ମିଲା ହେ ଉସ ଓ କିସ ପ୍ରକାର କା ଅବଜେକ୍ଟ ହେ ଉସକି କ୍ୟା ନେଚର ହେ ଉସକେ କ୍ୟା ଇମ୍ପାକ୍ଟ ହୋତେ ହେ ଉସ ନେଚର ଔର ଇମ୍ପାକ୍ଟ କୋ ଧ୍ୟାନ ମେ ରଖତେ ହୁଏ ରେସ୍କ୍ୟୁ ଅପରେସନ ଲାଞ୍ଚ କିଆ ଯାତା ହେ ଔର ଉସି ପ୍ରକାର କି କାରବାଇ କି ଯାତା ପ୍ରୋଗ୍ରାମ କରା ହେଇଥିଲା ଆଜି। ସେମାନେ ଏନ୍ଡିଆର୍ଏଫ୍ ଟିମ୍ ବହୁତ ବ୍ୟୁଟିଫୁଲି ଏଇଟାକୁ ଭଲ ଏକ୍ସରସାଇଜ କରିଛନ୍ତି। ମୁଁ ଭାବୁଛି ଏଇଟା ଗୋଟେ ଫୁଲ୍ ପ୍ରସ୍ତୁତ ଅଛି ଆମ ପାଇଁ। ଓଡ଼ିଶାରେ ସେମିତି ଇନଷ୍ଟାନ୍ସ ନାହିଁ, କେବେ ହେଇଛି ଏଭଳି ଘଟଣା। ଯଦି ଆଗକୁ ହୁଏ ଆମକୁ ଏହି ଅନୁଭୂତି ମିଳିଲା କି ଆମେ ନିଶ୍ଚିନ୍ତ ଆକୁ ପ୍ରିଭେଣ୍ଟ କରିପାରିବୁ। କଟକରୁ ରୋହନ ଅଗ୍ରୱାଲଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଖବର ଶେଷ କରିବା ପୂର୍ବରୁ ପୁଣି ଥରେ ହେଡ୍‌ଲାଇନ୍ସ। ବାତ୍ୟା ପ୍ରଭାବରେ ରାଜ୍ୟରେ ପ୍ରବଳ ବର୍ଷା ସମ୍ଭାବନା, ଚାରି ଜିଲ୍ଲାରେ ପଡ଼ିପାରେ ଅଧିକ ପ୍ରଭାବ, ବିଭିନ୍ନ ସ୍ଥାନରେ ଏନ୍ଡିଆର୍ଏଫ୍ ଟିମ୍ ମୁତୟନ। ରାଜଧାନୀରେ ଓମିକ୍ରନ୍ ଆତଙ୍କ, ବିଦେଶ ଫେରନ୍ତା 12 ରୋଗୀ ଏଲ୍ଏନ୍ଜେପିରେ ଭର୍ତ୍ତି, ବ୍ରିଟେନ୍, ଫ୍ରାନ୍ସ ଓ ନେଦରଲ୍ୟାଣ୍ଡରୁ ଯାତ୍ରୀ ଆସିଥିବା ସୂଚନା। ଜମିବାଡ଼ି ବିବାଦକୁ କେନ୍ଦ୍ର କରି ବୃଦ୍ଧା ମହିଳାଙ୍କୁ ଆକ୍ରମଣ, ଆକ୍ରମଣରେ ବୃଦ୍ଧା ଗୁରୁତର ଅଭିଯୋଗ ଥାନାରେ ଥିଲା। ଆଜିର ଖବରକୁ ଏଠି ରଖୁଛି, ନମସ୍କାର। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।